नमस्कार जय जगन्नाथ। आपण मैंने समस्ते खुशी थे कल आम आम घर रही जाइलु लिप्ट मोर आज सका सका मुझे तरतरें गाधुआ पधुआ करी अबी ने लकी टीफिन या लगी लिपि भी ताशुर को पल से गले कौन शीतल षष्ठी पूजा पूजी हे तो मो सांगे टे मिसीगला शीघ्र हो डालमाटा बस अरु हाथ हो जाइए रुटी डालमा आलु भजा टे कर जाऊँ चंचल चंचल मत पड़ो कारण मु का डेरी है रहीगली आम घर टे कथबार्ता है रहीगल पाटा आमर बुली बुली खाऊ बुली बुली खाऊ देखिकी बाहर गाड़ी मटर आ जा जा तू तु है ना छोट छुआ जाकू लिपि जाऊ आज शीतल षष्ठी पूजा पूजी हम पल पूजा हम से कलेज कौन अच्छी कम दवा को श्रेणी कर बहुत कम अच्छी तार पलैला डाकुची देख लाखिला लिपि पलैला बोली एसिकी डाकुचे कि आसुनि आसुन एसिका लिपि आसब आउ टे पर आसब पी चार बेलू आसवा वर्षा पिलाटा के खट उ थरुच ठक टक हो कहीं डरचु कहीं कहला ओला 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 ओलो नु अरे ओला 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 तलगोला तलगोला आ तलगोला हाँ बस बल बा तू बस ब इमती थरा बाहर बस एट बरी थरी पूरा धरपरा हो गला बणिक चा आणिक चा ए चा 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 चाहू चाहू किन कि बिजुली चिक चिक से काच डोर देखा से पूरा थरी थरिकी प्राण छिड़ी थरुची कम जोर थरुची से अरे इड़े हगुरेटे तू लिपि आसला से पलैला आज शीतल षष्ठी बोली कौन पूजा पूजी अच्छी कौन सब कम अच्छी से पलैला पुणी तार कम अच्छी आसब यदि कौन कागज पत्र कम अच्छी आज बर्षा जे गोपाल एत जोर बर्षा जे घड़घड़ी बर्षा विजुड़ी घड़घड़ी जाके कौन करना डरिक पूरा मो पाख छाड़ूनी मु कौन कर बस आपण मानू मेसरु कि ज्वेलरी अर्डर करके आनी व्रतघर पर व्रतघर तो थिला तार रिव्यू आपण मानक देवी से ज्वेलरी गुड़ आम पिंधि सब समस्ते कहले भल होती तेणु मुझे देखा जे फास्ट देखते मथापटीटा मथापटीटा आनी कि पिंधिया को मानने टाइम है कि मान अलग डिजाइन करदे चुटे तो तेणु मथापटीटा पिंधेला कि आनी पिंधे बोली मथापटीटा के बढ़िया लगुच
ଆପଣ ଛୋଟ ଛୋଟ ଫଙ୍କସନ୍ରେ ଛୋଟ ଛୋଟ ହଉ କି ମେନ୍ କରି ବାହାଘର ଫଙ୍କସନ୍ରେ ପିନ୍ଧିଲେ ଟିକିଏ ଭଲ ଲାଗିବ ଆଉ। ଖୋସା କରିକି ପଛପଟେ ହେୟାରଷ୍ଟାଇଲ୍ ଅଲଗା କରିଦେଇଥିଲି ତ ତେଣୁ ଏ ମଥାମୁଠିଟା ମୁଁ ଆଉ ପିନ୍ଧି ପାରିଲିନି। ଦେଖନ୍ତୁ ବେଶ ସିମ୍ପୁଲ୍ ଅଛି, ମାନେ ପୁରା ବ୍ରାଇଡ଼ାଲ୍ ନାହିଁ, ଏଠି ସିମ୍ପୁଲ୍ ପୁରା ଅଛି ମଥାପଟିଟା। ଏପଟେ କ୍ଲିପ୍ ଏପଟେ କ୍ଲିପ୍ ମାରିକି ମଥାପଟିଟା ପିନ୍ଧିପାରିବେ। ଏଇଟା କିନ୍ତୁ ବଢ଼ିଆ, ମୋତେ ତ ବହୁତ ବଢ଼ିଆ ଲାଗିଥିଲା, ମୁଁ ସେଇଥିପାଇଁ ଏହାକୁ ଅର୍ଡ଼ର୍ କରି ଆଣିଥିଲି। କିନ୍ତୁ ଅଲଗା ଡିଜାଇନ୍ କରିଥିବାରୁ ମଥାପଟିଟି ମୁଁ ଆଉ ପିନ୍ଧି ପାରିଲିନି। ନା ଆପଣ ଏଇ ଯଦି ଚାହିଁବେ ଏମିତି କିଣିକି ବାହାଘର ଫଙ୍କସନ୍ କି ବ୍ରତରେ, ଆମର ବ୍ରତ ଘର ପାଇଁ କିଣିବି ବୋଲି ମାନେ କିଣିଥିଲି ମୁଁ ପିନ୍ଧିବି ବୋଲି, ବହୁତ ବଢ଼ିଆ ଲାଗୁଛି। ତାପରେ ଆପଣମାନଙ୍କୁ ଦେଖାଇବି ଆଉ ଗୋଟେ ପଛରେ ମାରିବା ପାଇଁ ଏମିତି ଗୋଟେ ଫୁଲ ଆଣିଥିଲି ଏଗୁଡ଼ାକ। ଏଇଟା ମୁଁ ଗୋଟେ କିଣିଦେଇଥିଲି, ଦୁଇଟା କିଣିଦେଇଥିଲି ଆକ୍ଚୁଆଲି, ଯାହା ହଉ ସେଇଟା କାମ ଦେଲା। ଲିପି ଗୋଟେ ଲଗାଇଲା, ମୁଁ ଗୋଟେ ଲଗାଇଲି, ମୁଁ ଏଇଟା ଲଗାଇଲି। ଏଇଟା ଆପଣ ଖୋସାରେ ଏମିତି ପଛପଟେ ଏମିତି ଲଗାଇ ପାରିବେ, ନହେଲେ ଏପଟେ ଏମିତି ସାଇଡ଼୍ କରିକି ବି ଲଗାଇ ପାରିବେ। ଏଇଟା ମୁଁ କ'ଣ କରିଥିଲି, ପଛରେ ଏମିତି ଲଗାଇଥିଲି, ଖୋସା ତ କରିନଥିଲି, ବେଣୀ କରିକି ଷ୍ଟାଇଲ୍ କରି ଏମିତି ବେଣୀ କରିକି ଏଇଟା ଏମିତି ମଝିରେ ଦେଇଥିଲି। ତାପରେ ଆଉ କିଛିଟା ଫୁଲ ଅର୍ଡ଼ର୍ କରିଥିଲି, ତାକୁ ସେ ଚୁଟି ମଝିରେ ଦେଇଥିଲି। ଏଇଟା ଦେଖନ୍ତୁ ବଢ଼ିଆ, ଏଇଟା ଏମିତି ଅଛି, ଗୋଲ୍ଡେନ୍ର ଟିକେ ଟିକେ ଅଛି ବିଡ୍ସ, ମୋତିମାଳି ଅଛି, ଆଉ ଏ ଷ୍ଟାର୍ ଭଳିଆ ଫୁଲ ଫୁଲ ଗୁଡ଼ା ଅଛି, ଆଉ ମଝିରେ ଗୋଲ୍ଡେନ୍ ଅଛି। ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା, ଏମିତି ମୁଁ କିଣିଦେଲି। ମୁଁ କହିଲି ଆଉ କାଳେ ଏଇଟା ଅର୍ଡ଼ର୍ ନ କରିଦେଲେ କାଳେ ଆଉଟ୍ ହୋଇଯିବ, ସେଥିପାଇଁ କି ଶୀଘ୍ର ଶୀଘ୍ର ଏଇଟା ଅର୍ଡ଼ର୍ ମାରିଦେଇଥିଲି। ଯାହା ହଉ ବ୍ରତର ପୂର୍ବରୁ ଏଇଟା ଆସିଯାଇଥିଲା। ଏଇଟା ମୋତେ ପିନ୍ଧିବାକୁ ବହୁତ ବଢ଼ିଆ ଲାଗିଲା, ମୋତେ ବି ବହୁତ ସୁନ୍ଦର ଲାଗିଲା। ମୋର ଇଚ୍ଛା ଥିଲା ବ୍ରତରେ ଏମିତି ଟିକେ ପିନ୍ଧିବା ପାଇଁ, ତେଣୁ ଏଇଟାକୁ ମୁଁ କିଣିଥିଲି। ତାପରେ ଆଉ ଗୋଟେ ଫୁଲ କିଣିଥିଲି, ସେଇଟା ବି ଏମିତିଆ ଫୁଲ, ଆଠଟା ଆଠଟା ଅଛି ଆଦରେ ଆଦରେ ସାଇଜ୍ କରିକି ମୁଁ ସେ ଯେଉଁ ଆର ଫୁଲଟା ଦେଖିଲି ସେଇଟା ଲାଗିକି ଅଛି, ଏଇଟା କିନ୍ତୁ ଗୋଟେ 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 କରି ଅଛି। ଏଇଟା ଆଠଟା ଫୁଲ ଏମିତି ଆଠଟା ଭିତରେ ଏଇଠି ଅଛି, ଆ ଭିତରେ ଆଠଟା ଫୁଲ ଅଛି। ଆଠଟା ଫୁଲକୁ ଆପଣ ଏ ଯେଉଁ ଏହାର ଷ୍ଟ୍ରନ୍ ଆଠଟା ଅଛି ଏମିତି ବଙ୍କେଇକି ଏଠି ଏମିତି ଖୋସାରେ ଏମିତି ମାରିକି ଏପୁଟିଆ କରିପାରିବେ, ନହେଲେ ବେଣୀରେ ବି ଲଗାଇ ପାରିବେ। ଏଇଟାକୁ କ'ଣ ହେଇଥିଲା, ଆମେ ଖୋସାରେ ନ ଲଗାଇକି ବେଣୀରେ ଗୋଟେ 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 କରି ଲଗାଇଥିଲୁ ପଛପଟେ। ଏଇଟା ବହୁତ ବଢ଼ିଆ, ଏଇଟା ବେଶୀ ବହୁତ ବଢ଼ିଆ ଅଛି, ଗୋଲ୍ଡେନ୍ର ପତ୍ର ଅଛି, ଲିପ୍ଟା ଅଛି, ତା ଦେହରେ ବିଡ୍ସ ଗୁଡ଼ା ଦେଖନ୍ତୁ ମାଳିର ଅଛି, ହ୍ୱାଇଟ୍ ମାଳି, ଏଇଟା ମଲ୍ଲି ଫୁଲ ଭଳିଆ, ଏଇଟା ବହୁତ ବଢ଼ିଆ। ମୋତେ ତ ବେଶୀ ବହୁତ ବଢ଼ିଆ ଲାଗିଲା, କ'ଣ ମୁଁ ଏଇଟା ଆଣିଦେଇଥିଲି, ଏଇଟା ବହୁତ ବଢ଼ିଆ ପକାଇଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତାପରେ ଆଉ ଗୋଟେ ଛୋଟ ଛୋଟ ଫ୍ଲାୱାର୍ ମଗାଇଥିଲି, ବଡ଼ ଯାହାର ଇଚ୍ଛା ନ ହେବ ଟିକିଏ ଛୋଟ ଛୋଟ ଫ୍ଲାୱାର୍ କରିବାକୁ, ଛୋଟ ଛୋଟ ଫ୍ଲାୱାର୍ ବି ତା ଦେହରେ ଆଠଟା ଏଇଠି ଇଏ ପୁରା ଟିକ୍ ଟିକ୍ କଢ଼ ହେଲା ଭଳିଆ, ତା ଦେହରେ ଗୋଲ୍ଡେନ୍ର ଫୁଲ ଟିକ୍ ଟିକ୍ ଅଛି, ଏଇଠି ଗୋଲ୍ଡେନ୍ର ଫୁଲ ଟିକ୍ ଟିକ୍, ଆଉ ଏସବୁ ଏମିତି ପୁରା ଯେଉଁ ଗଙ୍ଗ ଶିଉଳି ଫୁଲ ଦେଖିଛନ୍ତି ଆପଣ, ଗଙ୍ଗ ଶିଉଳି ଫୁଲ ଡିଟୋ ଯେମିତି ସେମିତି ପତ୍ର ଭଳିଆ ଏଇଠି ତା ଦେହରେ ଏଇଠି ଅଛି। ତା ଦେହରେ ବିଡ୍ସ ଗୁଡ଼ାକ ଅଛି ଏମିତି ଯେଉଁ ହ୍ୱାଇଟ୍ର ମାଳି, ଏମିତି ୟା ଦେହରୁ ବି ଆଠଟା, ୟା ଦେହରୁ ଆଠଟା କିଣିଥିଲି, ତା ଦେହରୁ ବି ଆଠଟା କିଣିଥିଲି। ଏକୁ ବି ଆପଣ ଏମିତି ଲଗାଇ ପାରିବେ, ଏପଟୁ ସେପଟୁ ଏମିତି କ୍ଲିପ୍ ମାରି ଲଗାଇ ପାରିବେ, ନହେଲେ ବେଣୀରେ ଖସି ପାରିବେ, ଆପଣଙ୍କ ବି ଇଚ୍ଛା, ଆପଣ ଯେମିତି ବି ଷ୍ଟାଇଲ୍ କରିପାରିବେ। ତେଣୁ ଏଇଟା ବି ମୋତେ ଭଲ ଲାଗିଥିଲା, ମୁଁ ବ୍ରତରୁ ବି ଏଗୁଡ଼ା ସବୁ ମଗାଇ ଦେଇଥିଲି। କହିଲି ଟିକିଏ ବ୍ରତର ଆଉ ହେଲେ କିଛି ବାହାଘର ଫାହାର ନାହିଁ, ବହୁତ ଡିଷ୍ଟାନ୍ସ ପରେ କାହାର ବାହାଘର ହେବ ଜଣା ନାହିଁ, ସେଥିପାଇଁ କି ଏଇଟା ଜଣେ ଲାଷ୍ଟ ଫଙ୍କସନ୍ ଥିଲା ଆମ ଘର ଭିତରେ, ସେଥିପାଇଁ ଜିନିଷ ଗୁଡ଼ା ସବୁ ମଗାଇ ଦେଇଥିଲୁ। ଆମେ କହିଲୁ ଟିକିଏ ଖୁସିରେ ଲଗାଇବା, ଏନ୍ଜୟ କରିବା ବ୍ରତ ଘରକୁ, ଏମିତି କିଣି ଦେଇଥିଲୁ। ତାପରେ ଆପଣଙ୍କୁ ଯଦି ଏ ଜୁଏଲାରୀ ଗୁଡ଼ିକ ଭଲ ଲାଗିଥିବ ତାହେଲେ ମୋତେ କମେଣ୍ଟ କରି ଜଣାଇବେ, ମୁଁ ଆପଣଙ୍କୁ ଲିଙ୍କ ଦେଇ ପଠାଇଦେବି, ଆପଣ ଏହାକୁ କିଣିକି ୟୁଜ୍ କରିପାରିବେ। ଏଥରକ ରହୁଛି, ନମସ୍କାର। ଆଉ ଗୋଟେ ବହୁତ ବଢ଼ିଆ ଗଜରା ଭଳିଆ ଫ୍ଲାୱାର୍ ଗୋଟେ ମଗାଇଥିଲି, ସେଇଟାକୁ ଲିପି ଲଗାଇଥିଲା, ବଢ଼ିଆ ଲାଗୁଥିଲା। ଏଇଟା ଦେଖନ୍ତୁ ଏତେ ବଢ଼ିଆ ଏଇଟା ଯେ ମୁଁ ଆକୁ ଦେଖୁ ଦେଖୁ କା ସାଙ୍ଗେ ସାଙ୍ଗେ ଅର୍ଡ଼ର୍ ମାରିଦେଲି ଫ୍ଲାୱାର୍। ଏଇଟାକୁ ସେ ମେକଅପ୍ ଆର୍ଟିଷ୍ଟ ଫାସନ୍ ପକାଇ ଗଣ୍ଠିଟା ପକାଇ ଦେଇଛନ୍ତି, ଗଣ୍ଠିଟା କାହିଁ ଫିଟୁନି, ମୁଁ ପଛରେ ଫିଟେଇବି।
ଏଇଟା ଯେମିତି ସୂତା ଡୋର ଥିଲା ଏଇଟାକୁ ଖୋସା କରିକି ଖୋସା ଦେହରେ ଆପଣ ଏମିତି ଏମିତି ଲଗାଇ ପାରିବେ। ଲଗାଇଲେ ଏଇଟା ମାନେ ପୁରା ଫ୍ଲାୱାର ଭଳିଆ ଲାଗୁଛି, ମାନେ ଏତେ ବଢ଼ିଆ ଲାଗୁଛି, ମାନେ ସତେକେ ଦୂର ଦେଖ ମାନେ ରିଅଲ ଫ୍ଲାୱାର ଲାଗିଛି। ଏଇଟା ବହୁତ ବଢ଼ିଆ ଲାଗିଥିଲା। ଏଇଟା ଫୁଲ ଦେଖନ୍ତୁ ତା ଭିତରେ ୟେଲୋର ଯେମିତିକି ଫୁଲର କେଶର ଭଳିଆ ୟେଲୋ ହେଇକି ଷ୍ଟାଇଲ କରାହେଇଛି। ଏଇଟା ହ୍ୱାଇଟ୍ ହେଇଛି, ଏଇଟା ପୁରା ଖୁନ୍ଦି ଖୁନ୍ଦି ହେଇକି ପୁରା ମୋଟା ହେଇକି ପୁରା ଅଛି ଯେ ଏଇଟା ଲଗାଇଦେଲେ ଆଉ କିଛି ମାନେ ଲଗାଇବାକୁ ଆପଣଙ୍କୁ ପଡ଼ିବନି। ଏ ଖୋସାରେ ଲଗାଇଦେଲେ ବହୁତ ବଢ଼ିଆ ଦେଖାଯିବ। ଏଇଟା ମୁଁ ସେଥିପାଇଁ ଏଇଟା ବି ଅର୍ଡ଼ର କରିଦେଇଥିଲି। ଏଇଟା ଏମିତି ଲଗାଇକି ଏଇଟାକୁ ଗଣ୍ଠି ପକାଇ ଫାସ ପକାଇବା କଥା, ସେ ମେକଅପ୍ ଆର୍ଟିଷ୍ଟ କ'ଣ କରିଛେ ନା ଏଇଟାକୁ ଗଣ୍ଠି ପକାଇ ଦେଇଛି ନା। ମୁଁ ଏଇଟାକୁ ପଛରେ ଫିଟାଇ ଦେବି, ଚେଷ୍ଟା କରିବି ଫିଟାଇବାକୁ। ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ଏଇଟା ବହୁତ ବଢ଼ିଆ ହେଇଛି। ଝଡ଼ ପବନ ହେଇଛି, କ'ଣ ଝଡ଼ ପବନ ଗେଟ୍ ମେଲା ହେଇଯାଇଛି। ଗୋପାଲୁ ଏଠି କ'ଣ ବାହୁଙ୍ଗା ଗୁଡ଼ା ଉଛିକି ପଡ଼ିଯାଇଛି, ଏଠି ଗୋଟେ ବାହୁଙ୍ଗା ପଡ଼ିଯାଇଛି। ଝଡ଼ ପବନରେ ଗଛ କିଏ କାଟିକି ନେଇଯାଇଛି, କିଏ ସେ କେଉଁ ବ୍ୟକ୍ତି ସେ କାଟିକି ନେଲା। ଏଠି ଏଠି ଗୋଟେ କାଟିଦେଇଛି, ମାନେ ଏତେ କଷ୍ଟରେ ଗଛ ଉଡ଼େଇବୁ, ସେ ଏତେ ସାହସ ତାର। ଇଏ ବଡ଼ଟାକୁ କାଟିଲାନି, କାଟିଲେ ଜଣାପଡ଼ିଯିବ ଦୁଇଟା, ତେଣୁ ସେପଟେ ଯେଉଁ ଏ ବଡ଼ ବଡ଼ ଥିଲା ତାକୁ ସେ ତ କାଟିଦେଇଛି ଆଉ। ଖାଇଦେବ ଟି ସିମେଇ ଉପମା, ବହୁତ ଖଣ୍ଡେ କରିଦେଇଥିଲି, ସେ ଅଳ୍ପ ଖାଇଲା ଆଉ ମୁଁ ଟିକେ ନାକୁ ଖାଇଲି ଆଉ ଅଛି, ସେ ଆଉ ଖାଇଦେବ ଆଉ। ରୁଟି ଯୋଡ଼େ ଥୋଇଛି, ଡାଲମା ଭଜା ସବୁ ଅଛି, ଆଉ ବେକାର ହେଲେ ପୁଣି ରୁଟି ଫୁଟି ଭଜା କରିକି ସେଗୁଡ଼ା ନଷ୍ଟ କରିବା କଥା, ସେ ଆଉ ଖାଇଦେବ ଖାଇଦେବ। ମୋର ରୁଟି ଅଛି, ମୁଁ ଖାଇଦେବି ଗଲା। ଗରମ ହେଉଛି, ଲାଇନ୍ କରେଣ୍ଟ ଏଇ ଲାଗି ଆସୁଛି, ତିନିଟା ବେଳକୁ ଯାଇଥିଲା ଧୂମ ପବନରେ, ଏତିକି ଜୋରରେ ଧୂମ ପବନ, ଆରେ ବାପରେ ବାପ। ଧୂମ ପବନ ତ ଯାହା ତ ହେଲା ହେଲା, ମୋ ଗଛକୁ କିଏ କାଟିକି ଚୋରି କରିକି ନେଇଗଲା। ମୁଁ ସନ୍ଧ୍ୟାବେଳେ ସିମେଇ କରିଥିଲି, ମାନେ ସିମେଇ ଉପମା କରିଥିଲି, ଅଧିକ କରି ହେଇଯାଇଥିଲା, ଲକି ଖାଇଲା ଆଉ ରହିଲା, ମୁଁ କାଇଁ ଆଉ ରୁଟି କାଇଁ କରିବି। ସେଥିପାଇଁ ଅଭିଙ୍କୁ କହିଲି ତୁମେ ଖାଇଦିଅ ନା, ସେ ବି ଟିଫିନ୍ ଜଳଖିଆ ତାଙ୍କର ଭଲ, ସେ ଖାଇଦେଲେ। ମୋର ରୁଟି ଭଜା ଡାଲମା ଥିଲା, ମୁଁ ସବୁ ଖାଇଦେଲି, କାମ ଛିଡ଼ା ଛିଡ଼ି କରିଦେଲି, ଜାକିକି ଦେଇଦେଲି ପନିର ଭାତ। ସିଏ ଖାଏନି, ସାଙ୍ଗେ ସାଙ୍ଗେ ଖାଏନି, ଘରକୁ ଆଣିଲେ ଏଠି ଖାଏ, ଆଜି କିନ୍ତୁ ସେଠି ଖାଇଦେଇଛି ଖାଇଦେଇଛି ସେ ତା ପାଖରେ ଶୋଇଛି। ଏବେ ତ ଟାଇମ୍ ହେଇଗଲାଣି, ମୋତେ ବି ଟାୟାର୍ଡ଼ ଲାଗିଲାଣି, ଲଗାତାର ଖାଲି ଭୋଜି ଭାତ ଏମିତି ହେଇକି ସଫା ସବୁ ଏମିତି ସବୁ ହେଇକି ଦେହ ଟାୟାର୍ଡ଼ ଲାଗୁଛି। ମୁଁ ଯାଉଛି ଏବେ ଶୋଇବି, କାରଣ ଶୋଇଲେ ମୋତେ ସକାଳୁ ପୁଣି ଉଠିବାକୁ ପଡ଼ିବ, ଏ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଉ ଆପଣ ମୋ ଚ୍ୟାନେଲ୍କୁ ଯଦି ଦେଖୁଛୁ ଲାଇକ୍ କରିବେ, ସେୟାର୍ କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରୁଥିବେ। ଆଉ ମୋ ଚ୍ୟାନେଲ୍କୁ ଅଛନ୍ତି କିଏ କିଏ ଜଣେ ଜଣେ ଅନସବସ୍କ୍ରାଇବ୍ କରିଦେଉଛନ୍ତି, କାହିଁ କରୁଛନ୍ତି ମୁଁ ବି ଜାଣିନି। ଦୟାକରି ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଯଦି ସବସ୍କ୍ରାଇବ୍ କରୁଛନ୍ତି ତାହେଲେ ଭିଡ଼ିଓଟି ଭଲ ଲାଗୁଛି ମୋର କରନ୍ତୁ, ନହେଲେ ଏମିତି ମୋର ମନ ଦୁଃଖ କରନ୍ତୁ ନାହିଁ, ସବସ୍କ୍ରାଇବ୍ କରିକି ପୁଣି ଅନସବସ୍କ୍ରାଇବ୍ କରିଦିଅନ୍ତୁନି, କାରଣ ଆପଣ ଚାହିଁଲେ ଏ ଭିଡ଼ିଓ ଟିକେ ଆଗକୁ ମୋର ବ୍ଲଗ୍ ଟିକେ ଆଗକୁ ନେଇପାରିବେ। ତେଣୁ ମୁଁ ଆପଣ କ୍ଷମା ଚାହୁଁଛି, ଦୟାକରି ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏଥରକ ରହୁଛି, ନମସ୍କାର, ଜୟ ଜଗନ୍ନାଥ।